ଏହି ଭିଡିଓରେ ଆମେ ମାପ ମଧ୍ୟରେ ପରିବର୍ତ୍ତନ କରିବା ଅର୍ଥାତ୍ ଆମେ ସେଣ୍ଟିମିଟରକୁ ମିଟରରେ ପରିବର୍ତ୍ତନ କରିବା ଓ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ଶିଖିବା। କଣ ଶିଖିବା? ସେଣ୍ଟିମିଟରକୁ ମିଟରରେ ଓ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ଶିଖିବା ଓ ଆମେ କେତେବେଳେ ସେଣ୍ଟିମିଟର ଓ କେତେବେଳେ ମିଟର ବ୍ୟବହାର କରିବା ତାହା ମଧ୍ୟ ଶିଖିବା। ପରିବର୍ତ୍ତନ କରିବା କିଛି ନିୟମ ରହିଛି। ପ୍ରଥମ ନିୟମ, ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ସମୟରେ 100 ସେଥିରେ ଗୁଣ କରାଯାଏ ଓ ସେଣ୍ଟିମିଟରକୁ ମିଟରରେ ପରିବର୍ତ୍ତନ କରିବା ସମୟରେ 100 ଦ୍ୱାରା ଭାଗ କରାଯାଏ। ଏକ ସାନ ଉଦାହରଣ ଆମେ ଟେବୁଲରେ ଦେଖିବା। ଦେଖ ଏଠାରେ 140 ସେଣ୍ଟିମିଟର ଲେଖା ହେଇଛି, ତାକୁ ସେଣ୍ଟିମିଟର ଲେଖିଲେ 140 ରହିବ। ମିଟରରେ ଲେଖିଲେ ସେଣ୍ଟିମିଟରକୁ ମିଟରରେ କଲେ 100 ଦ୍ୱାରା ଭାଗ କରାଯାଏ, ସେଥିପାଇଁ 140କୁ 100 ଦ୍ୱାରା ଭାଗ କଲେ 1.40 ପାଇବା ଆମେ, ଅର୍ଥାତ୍ 140 ସେଣ୍ଟିମିଟର ମିଟରରେ କହିଲେ 1.40। ଏବଂ ଦେଖ 3 ମିଟର ଅଛି, 3 ମିଟରକୁ ଯଦି ଆମେ ସେଣ୍ଟିମିଟରରେ କହିବା, ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କଲେ 100 ଗୁଣ କରାଯାଏ। ଦେଖ 3 ମିଟରକୁ ଆମେ ଏଠି ସେଣ୍ଟିମିଟର ଲାଇନରେ ଦେଖ 300 ଲେଖା ହେଇଛି, ଅର୍ଥାତ୍ 3 ମିଟର ସହିତ 100 ଗୁଣ କଲେ ଆମେ ସେଣ୍ଟିମିଟରରେ ପାଇପାରିବା। ଆଉ ଏକ ଉଦାହରଣ ଦେଖ 3.4 ମିଟର ସେଣ୍ଟିମିଟରରେ ପାଇବା ପାଇଁ ସେଥିରେ 100 ଗୁଣ କରାହେଲା, 100 ଗୁଣ କଲେ ଆମେ 340 ସେଣ୍ଟିମିଟର ପାଇଲୁ। ଆମ ସେଣ୍ଟିମିଟର ମିଟରକୁ ଛାଡ଼ି ଅନ୍ୟ କେତେକ ଏକକ ମଧ୍ୟ ରହିଛି, ଯେମିତିକି ମିଲିମିଟର, ସେଣ୍ଟିମିଟର, ମିଟର, ହେକ୍ଟୋମିଟର, କିଲୋମିଟର। ଏହା ଛଡ଼ା ଅନ୍ୟ ଏକକ ମଧ୍ୟ ରହିଛି, କିନ୍ତୁ ଆମେ ଜଷ୍ଟ ଯେଉଁଟାକୁ ଅଧିକାଂଶ ବ୍ୟବହାର ହୁଏ ସେଟା ମିଲିମିଟର, ସେଣ୍ଟିମିଟର, ମିଟର, ହେକ୍ଟୋମିଟର ଏବଂ କିଲୋମିଟର। ସମୟରେ ଭିଡ଼ିଓ ଦେଖିବା ଏବଂ ଯାହା ବର୍ତ୍ତମାନ କୁହାଗଲା ତାକୁ ଆମେ ଭିଡ଼ିଓ ଆକାରରେ ଦେଖିବା। ଯୋଉ ଏକକ ଆମେ ଟିକେ ସମୟ ପୂର୍ବରୁ ଦେଖିଲେ ସେସବୁ କୋଉ ସବୁ ବ୍ୟବହାର ହୁଏ। ଯୋଉ ମିଲିମିଟର, ତ ନଖର ସାଇଜ ବହୁତ ସାନ, ସେଥିରେ ଆମେ ମିଲିମିଟର ଦ୍ୱାରା ମାପିପାରିବା। ସେଣ୍ଟିମିଟର ତୁମ ପେନସିଲକୁ ମାପିପାରିବ, କାରଣ ସେଟା ମିଟର ଦ୍ୱାରା ମାପି ହେବନି, ସେଣ୍ଟିମିଟର ଦ୍ୱାରା ମାପି ହେବ। ଘରେ ତୁମ ପାଇପ୍ ଥିବ, ପାଣି ପାଇପ୍ ହଉ କିମ୍ବା କରେଣ୍ଟ ଆସିବା ପାଇପ୍ ହଉ, ତାକୁ ଆମେ ମିଟର ଦ୍ୱାରା ମାପିପାରିବା ଏବଂ ରାସ୍ତାକୁ କିଲୋମିଟର ଦ୍ୱାରା ମାପାଯାଏ। ମିଟର ବିଷୟରେ ଉପକ୍ରମ ଭାଗ 2 ଇଣ୍ଟ୍ରୋଡକ୍ସନ୍ ଟୁ ମିଟର ପାର୍ଟ 2। ଆଜି ଆମେ ଜାଣିବା ଯେ ସେଣ୍ଟିମିଟରକୁ କିପରି ମିଟରରେ ପରିବର୍ତ୍ତନ କରାଯାଇପାରିବ, ମିଟରକୁ ସେଣ୍ଟିମିଟରରେ କେମିତି ପରିବର୍ତ୍ତନ କରାଯାଇପାରିବ ଏବଂ କେଉଁ ବସ୍ତୁକୁ ମିଟରରେ ଏବଂ କେଉଁ ବସ୍ତୁକୁ ସେଣ୍ଟିମିଟରରେ ମାପ କରାଯାଇପାରିବ। ଆୟୁଷ୍ମାନ ମ୍ୟାଡାମ ଏଇ ଫର୍ମ ନେଇଛନ୍ତି, ଏଥିରେ ଆମ ଉଚ୍ଚତା ଦେଖିବାକୁ ହବ, ଆମକୁ ତାହା ଅନୁଯାୟୀ ପ୍ରତିଯୋଗିତାରେ ସଠିକ ଗ୍ରୁପରେ ରଖିବେ। ଦେଖାଅ ଦେଖାଅ, କିନ୍ତୁ ଆମର ଉଚ୍ଚତା ସହିତ ୟାର କ'ଣ ସମ୍ପର୍କ ରହିଛି? ଜାଣିନି, ହେଇପାରେ ଡେଙ୍ଗା ଲୋକ ଅଧିକ ବାଟ ଡେଇଁ ପାରନ୍ତି, ସେଥିପାଇଁ ଉଚ୍ଚତା ଅନୁସାରେ ଗ୍ରୁପ ତିଆରି କରାଯାଉଥିବ। ଆୟୁଷ୍ମାନ, ଏଥିରେ ତ ଉଚ୍ଚତାକୁ ମିଟର ଆଉ ସେଣ୍ଟିମିଟରରେ ଲେଖିବାକୁ ହବ। ହଁ, କିନ୍ତୁ ମୋତେ ତ ମୋ ଉଚ୍ଚତା କେବଳ ସେଣ୍ଟିମିଟରରେ ହିଁ ଜଣାଅଛି। ମତେ ବି। ଏବେ କ'ଣ କରିବା? ମୋତେ ଲାଗୁଛି ଯେ ଆମେ ସେଣ୍ଟିମିଟରକୁ ମିଟରରେ ବଦଳାଇ ଦେଇପାରିବା। କେମିତି? ଦେଖ, କାଲି ମ୍ୟାଡାମ କହିଥିଲେ ନା ଯେ 1 ମିଟର ହେଉଛି 100 ସେଣ୍ଟିମିଟର ବୋଲି। ହଁ, ତାହେଲେ ତେବେ ଏହି ସୂଚନା ସହିତ ମୁଁ ମୋର ଉଚ୍ଚତାକୁ ମିଟର ସେଣ୍ଟିମିଟର ଧାରାରେ ଲେଖିପାରିବି। ମୁଁ ଏବେ ବି ବୁଝିପାରିଲିନି, ଲେଖିକି ଦେଖେଇଲ। ଦେଖ, ମୋର ଉଚ୍ଚତା ହେଉଛି 144 ସେଣ୍ଟିମିଟର, ଯାହାକୁ ଆମେ ଏହିପରି ଲେଖିଥାଉ 100 ସେଣ୍ଟିମିଟର ଯୁକ୍ତ 44 ସେଣ୍ଟିମିଟର। ଓ, ଏବେ ମୁଁ ବୁଝିଲି, 100 ସେଣ୍ଟିମିଟର 1 ମିଟର ସମାନ ହେଇଥାଏ।
ତାହେଲେ ଆମେ 100 ସେଣ୍ଟିମିଟରକୁ 1 ମିଟର ଲେଖିପାରିବା। ହଁ, କିନ୍ତୁ ଏବେ ମୁଁ ଫର୍ମରେ ଲେଖିବି 1 ମିଟର 44 ସେଣ୍ଟିମିଟର। ଏମିତି ତ ମୁଁ ମୋ ଉଚ୍ଚତାକୁ ବି ମିଟରରେ ପରିବର୍ତ୍ତନ କରି ଲେଖିପାରିବି। ତାହେଲେ ଚିନ୍ତା କ'ଣ କରୁଛ? ଶୀଘ୍ର ଲେଖିଦିଅ। ଦେଖ, ମୋ ଉଚ୍ଚତା ହେଉଛି 140 ସେଣ୍ଟିମିଟର। ମୁଁ ଏହାକୁ 100 ସେଣ୍ଟିମିଟର ଯୁକ୍ତ 40 ସେଣ୍ଟିମିଟର ଲେଖିପାରିବି। ଏବେ ମୁଁ ଏହି 100 ସେଣ୍ଟିମିଟରକୁ 1 ମିଟର ଲେଖିପାରିବି। ଏହିପରି ଭାବେ ମୋ ଉଚ୍ଚତା 1 ମିଟର 40 ସେଣ୍ଟିମିଟର ହେଲା। ଫର୍ମ ତ ପୂରଣ ହେଇଗଲା। ଚାଲ ଏବେ ମ୍ୟାଡମକୁ ଦେଇ ଆସିବା। ଚାଲ। ସେଣ୍ଟିମିଟର ଆଉ ମିଟର ଭିତରେ ମୋର ଟିକେ ସନ୍ଦେହ ରହିଛି। କ'ଣ ସନ୍ଦେହ? ଯେମିତିକି କୋଉ ଜିନିଷର ଲମ୍ବାକୁ ସେଣ୍ଟିମିଟରରେ ମପାଯାଏ ଆଉ କୋଉ ଜିନିଷର ଲମ୍ବାକୁ ମିଟରରେ ମପାଯାଏ। ମ୍ୟାଡମ କହିଥିଲେ ଯେ 100 ସେଣ୍ଟିମିଟରରୁ ଅଧିକ ଲମ୍ବା ବସ୍ତୁକୁ ମିଟରରେ ମପା ଯାଇଥାଏ ଏବଂ 100 ସେଣ୍ଟିମିଟରରୁ କମ୍ ଲମ୍ବା ବସ୍ତୁକୁ ସେଣ୍ଟିମିଟରରେ ମପା ଯାଇଥାଏ। ସେ କଥା ତ ମୁଁ ବି ଜାଣିଛି। ମୁଁ ଏହାର ବ୍ୟବହାର ବିଷୟରେ ପଚାରୁଛି। ଆମ ଆଖପାଖରେ ଥିବା କେଉଁ ଜିନିଷ ସେଣ୍ଟିମିଟରରେ ମାପିବା ଆଉ କେଉଁ ଜିନିଷକୁ ମିଟରରେ। ଆଚ୍ଛା, ଏଇଟା ତ ଖୁବ୍ ସହଜ। ଦେଖ, ଏଇ ଯୋଉ ଗଛ ତମେ ଦେଖୁଛ, ତାକୁ ମିଟରରେ ମାପିବାର କାରଣ ଏହା ବହୁତ ବଡ଼। ଆମ ସ୍କୁଲ ଘରର ଉଚ୍ଚତା ମଧ୍ୟ ମିଟରରେ ହିଁ ମପାଯିବ। ଓହୋ, ମୁଁ ଏବେ ବୁଝିଲି। ଆରେ, ମ୍ୟାଡମ ତ ଏଠି ନାହାନ୍ତି। ଚାଲ ଫର୍ମକୁ ଏଇଠି ରଖିଦବା। ଏବେ କହିଲି, ଏଇ ଟେବୁଲକୁ କୋଉ ଏକକରେ ମାପିବା? ଏଇଟାକୁ ଆମେ ମିଟରରେ ମାପିବା। କାରଣ ଏହାର ଦୈର୍ଘ୍ୟ ବହୁତ ବଡ଼। ତେବେ କ'ଣ ମ୍ୟାଡମଙ୍କ ଟେବୁଲରେ ରଖାଯାଇଥିବା ଷ୍ଟେସନାରୀ ଯେମିତିକି କାଗଜ, ଷ୍ଟାପ୍ଲର, ପେନ୍ ଏସବୁକୁ କ'ଣ ସେଣ୍ଟିମିଟରରେ ମାପିବା? ହଁ, କାରଣ ଏସବୁ ବହୁତ ଛୋଟ ଜିନିଷ। ଆଉ ଗୋଟିଏ ପ୍ରଶ୍ନ, ଆମେ ଦୈର୍ଘ୍ୟକୁ ସେଣ୍ଟିମିଟରରୁ ମିଟରରେ ପରିବର୍ତ୍ତନ କଲୁ, କିନ୍ତୁ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କଲେ କ'ଣ ହବ? ଏଇଟା ତ ବହୁତ ସହଜ। ଆମେ ଜାଣୁ ଯେ 1 ମିଟର ହେଉଛି 100 ସେଣ୍ଟିମିଟର। ଯଦି କୌଣସି ବସ୍ତୁ 4 ମିଟର ଲମ୍ବା, ତେବେ ତାହାର ଦୈର୍ଘ୍ୟ ସେଣ୍ଟିମିଟରକୁ ପରିବର୍ତ୍ତନ କରିବା ପାଇଁ ଆମେ ତାକୁ 100 ଗୁଣା କରିଦେବା। ଅର୍ଥାତ୍ 4 ମିଟର ବସ୍ତୁର ଦୈର୍ଘ୍ୟ ସେଣ୍ଟିମିଟରରେ ହବ 4 ଗୁଣନ 100 ସମାନ 400 ସେଣ୍ଟିମିଟର। ହଁ, ଠିକ୍ କହିଛ। ଚାଲ, ଏବେ ଆମେ ଯାଇ ଲଙ୍ଗ ଜମ୍ପ ଅଭ୍ୟାସ କରିବା। ନହେଲେ ଆମର ଡେଇଁବାକୁ ସେଣ୍ଟିମିଟରରେ ମାପିବାକୁ ପଡ଼ିବ। ଆଜି ଆମେ ଶିଖିଲେ ଯେ ମିଟରକୁ ସେଣ୍ଟିମିଟର ଏବଂ ସେଣ୍ଟିମିଟରକୁ ମିଟରରେ କିପରି ପରିବର୍ତ୍ତନ କରାଯାଇପାରେ ଏବଂ କେଉଁ ବସ୍ତୁକୁ ମିଟରରେ ଏବଂ କେଉଁ ବସ୍ତୁକୁ ସେଣ୍ଟିମିଟର